ନମସ୍କାର ଦର୍ଶକ ବନ୍ଧୁ, ମେସ୍ ଜାନକୀର ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ନେଇଛି ବଡ଼ ବଡ଼ ପିଆଜ 2ଟା ଛୋଟ ଛୋଟ କରି କାଟିକି, ଟମାଟୋ ଛୋଟ ଛୋଟ କରି ଗୋଟେ ବଡ଼ ଟମାଟୋ, 3ଟା କଞ୍ଚା ଲଙ୍କା, ଲୁଣ, ତେଲ, ସୋରିଷ ତେଲ। ମୁଁ ଏଇଟା ନେଇଛି ଛେଳିର ବ୍ରେନ୍ ବା ଦହି କହିବେ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଏଭରେଷ୍ଟ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଥର ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏଥର ମୁଁ ତେଲ ପକେଇବି। ଏଥର ମୁଁ କିଛି ସୋରିଷ ତେଲ ପକେଇଲି। ଏଥର କଟା କଞ୍ଚା ଲଙ୍କା, କଟା ପିଆଜ ପକେଇଦେବା। ଏଥର ଟମାଟୋ ପକେଇଦେବା, ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ। ଏଥର ଅଦା ରସୁଣ ପେଷ୍ଟ ମିକ୍ସ କରି ଘାଣ୍ଟି ଦେବା। ମୁଁ ଯେଉଁ ବ୍ରେନ୍ଟା ନେଇଥିଲି, ଏଥିରେ ମୁଁ ଦେଇଦେବି କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ। ଏଥିରେ ମୁଁ ନେଇଥିଲି ଯେଉଁ ବ୍ରେନ୍ଟା, ଏଇଟା ମୁଁ ଆଡ଼୍ କରିଦେବି। ମିକ୍ସ କରିକି ଗୋଟେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ପୁରା ଏମିତି ଭଲସେ ପକେଇକି ଘାଣ୍ଟୁଥିବେ। ଘାଣ୍ଟିଲା ପରେ ଏଇଟା 5 ମିନିଟ୍ରେ ହେଇଯିବ, ଅଧିକ ସମୟ ଲାଗିବନି। ମୁଁ ଆଗରେ ଏଭରେଷ୍ଟ ମସଲା ଦେଇଦେଲି। ମିକ୍ସ କରିକି ଟିକେ ଭାଜିବାକୁ ପଡ଼ିବ। 2 ସେକେଣ୍ଡ 3 ସେକେଣ୍ଡ ଭଲ ଭାଜିବେ, ହାଇ ଆଞ୍ଚରେ ଭାଜିବେ। ଏଥର ହେଇଗଲା, ଆକୁ ଓହ୍ଲେଇ ଦେବା। ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆକୁ ଆପଣ ଧନିଆ ପତ୍ରରେ ମଧ୍ୟ ଗାର୍ନିସିଂ କରିପାରିବେ। ବ୍ରେନ୍ର ଚଟଣି ଯାହାକି ପ୍ରସ୍ତୁତ ହେଇଗଲା, ବହୁତ ହି ଟେଷ୍ଟ ଲାଗିବ।